ଆପଣ ବର୍ତ୍ତମାନ ଏଇଠି ଯେଉଁଟା ଦେଖୁଛନ୍ତି, ଆମେ ବର୍ତ୍ତମାନ ସର୍ଗିପଦରରେ ଅଛୁ। ସର୍ଗିପଦରୁ ଏଇଟା ହେଉଛି ଆପଣଙ୍କର ତିଜମାଲି ପାହାଡ଼, ଯେଉଁଟାକି ଆପଣଙ୍କର ଏଇଟା ପ୍ରାୟ 15 କିଲୋମିଟର ପର୍ଯ୍ୟନ୍ତ ଲାଗିଛି ସେପଟରେ, ପୋଇଙ୍ଗପଦର ପର୍ଯ୍ୟନ୍ତ, ପୋଲିଙ୍ଗପଦର ପର୍ଯ୍ୟନ୍ତ। ଏପଟରେ ଆପଣ ଏଇଟା ହେଉଛି, ଏଇଟା କୁଡୁରିଙ୍ଗମାଲି, ଯେଉଁଟାକି ଆପଣଙ୍କର ଏଇଟାକୁ ଆପଣଙ୍କର ମାନେ ସେ ବଡ଼ କମ୍ପାନୀ ହେଉଛି ଆଦାନିଆକୁ ନେଇଯାଇଛି। ଏବଂ ସେପଟଟା ଆପଣଙ୍କର ହେଉଛି, ସେଇଟା ଗୋଟେ ଆପଣଙ୍କର ସିଏ ବି ମଧ୍ୟ ଗୋଟେ ମାଲି, ସେଟାକୁ ମଧ୍ୟ ମାନେ ସେମାନେ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଯେଉଁଟା କୁଡୁରିଙ୍ଗମାଲି, ଏଇଟା ଆପଣ 15 କିଲୋମିଟର ଲମ୍ବ ଏବଂ ଏଇଟା ଲାଗିଛି ଆପଣଙ୍କର ଲାଞ୍ଜିଗଡ଼ ଯେଉଁ ନିୟମଗିରି ପର୍ଯ୍ୟନ୍ତ ଲାଗିଛି। ଏଭଳି ପରିବେଶରେ ଆପଣ ଦେଖନ୍ତୁ, ଧାନ କରିଛନ୍ତି ଆଦିବାସୀ ମାନେ ଲୋକମାନେ, ଏଇଠି କେତେ ସୁନ୍ଦର ପରିବେଶ। ଏଇଟାକୁ ଗଭର୍ଣ୍ଣମେଣ୍ଟ ୟାଙ୍କୁ ସବୁ ଲିଜ୍ରେ ଦେଇଦେଉଛି, ଯାହାଫଳରେ ଏଇଗୁଡ଼ା ମାଇନିଂସ ହେଲେ ଏ ପାହାଡ଼ ଗୁଡ଼ା ସବୁ ନଷ୍ଟ ହେଇଯିବ, ଝରଣା ଫରଣା କିଛି ରହିବନି। ଆପଣଙ୍କର ଏଇ ଯେଉଁଟା ବର୍ତ୍ତମାନ ସବୁଜ ସୁନ୍ଦର ଦେଖାଯାଉଛି ଇଏ ପାହାଡ଼, ଇଏ ଆପଣଙ୍କର ଏଠି ମାଇନ୍ସ ହେଲା ପରେ ଏ ଅଞ୍ଚଳରେ ଆପଣ ଯାଇପାରିବେନି, ପ୍ରଦୂଷଣ ହେଇଯିବ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରିବି, ଆପଣ ଏଇ ଯେଉଁ ଲିଜ୍ ବ୍ୟାନ୍ କ୍ୟାନସେଲ୍ କରିଦେବାଟା ଉଚିତ, ଯାହାଫଳରେ ଆମ ଏନଭାଇରନମେଣ୍ଟ ରହିବ, ଆମେ ଭଲ ଜଳବାୟୁ ପାଇବା ଏବଂ ଆମକୁ।